ପଞ୍ଚଭୂତରେ ବିଲୀନ ହେଲେ ସିଡିଏସ୍ ଜେନେରାଲ ବିପିନ ରାବତ ଏବଂ ତାଙ୍କର ପତ୍ନୀ ମଧୁଲିତା ରାବତ। ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପନ୍ନ। ଶେଷ ଶ୍ରଦ୍ଧାଞ୍ଜଳି ଜଣାଇଲେ ରକ୍ଷାମନ୍ତ୍ରୀ ରାଜନାଥ ସିଂ। ମୁଖାଗ୍ନି ଦେଲେ ଦୁଇ ଝିଅ କୃତିକା ଓ ତାରିଣୀ। ପୁରା ଦେଶରେ ଶୋକର ମାହୋଲ। ଶେଷ ହୋଇଛି ଭାରତର ପ୍ରଥମ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ବିପିନ ରାବତଙ୍କ ଅନ୍ତିମ ଯାତ୍ରା। ସିଡିଏସ୍ ଓ ପତ୍ନୀ ମଧୁଲିତାଙ୍କୁ ଶେଷ ବିଦାୟ ଦେଇଛି ପୁରା ଦେଶ। ଶୁକ୍ରବାର ଅପରାହ୍ନ ସମୟରେ ପୂର୍ଣ୍ଣ ରାଷ୍ଟ୍ରୀୟ ସମ୍ମାନ ସହ ଦିଲ୍ଲୀର କ୍ୟାଣ୍ଟ ବ୍ରାର୍ ସ୍କୋୟାର ଶ୍ମଶାନ ଘାଟରେ ତାଙ୍କର ଶେଷକୃତ୍ୟ କରାଯାଇଛି। ସିଡିଏସ୍ଙ୍କ ଦୁଇ ଝିଅ ହିନ୍ଦୁ ରୀତିନୀତି ଅନୁଯାୟୀ ମୁଖାଗ୍ନି ଦେଇଛନ୍ତି। ଜେନେରାଲ ରାବତଙ୍କୁ 17 ତୋପର ସଲାମି ଦିଆଯାଇଥିଲା। ଏବଂ ତିନି ସେନାର 800 ସେନା କର୍ମଚାରୀ ତାଙ୍କ ଶେଷ କୃତ୍ୟରେ ଯୋଗ ଦେଇଥିଲେ। 5x11 ଗୁର୍ଖା ରାଇଫଲ ତରଫରୁ ସିଡିଏସ୍ ରାବତଙ୍କ ଶବସଂସ୍କାର ବ୍ୟବସ୍ଥା କରାଯାଇଥିଲା। କାରଣ ଜେନେରାଲ ରାବତ ସୈନ୍ୟବାହିନୀରେ ଯୋଗ ଦେବା ସମୟରେ ପ୍ରଥମେ ଏହି ୟୁନିଟ୍ରେ ସାମିଲ ଥିଲେ। ପରିବାରବର୍ଗଙ୍କ ସମେତ ଦେଶର ମୁଖ୍ୟ ସେନା ଅଧିକାରୀ, ଅନେକ ରାଜନେତା, ସାଧାରଣ ନାଗରିକମାନେ ସିଡିଏସ୍ ଓ ତାଙ୍କର ପତ୍ନୀଙ୍କୁ ଶେଷ ସମ୍ମାନ ଜଣାଇଛନ୍ତି। ଗୁରୁବାର ସନ୍ଧ୍ୟାରେ ସିଡିଏସ୍ ବିପିନ ରାବତଙ୍କ ସହ ସମସ୍ତ 13 ଜଣଙ୍କ ପାର୍ଥିବ ଶରୀର ଦିଲ୍ଲୀର ପାଲମ ଏୟାରବେସ୍ରେ ପହଞ୍ଚିବା ପରେ ସେଠାରେ ଶ୍ରଦ୍ଧାଞ୍ଜଳି ପ୍ରଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରଧାନମନ୍ତ୍ରୀ ମୋଦି, ରକ୍ଷାମନ୍ତ୍ରୀ ରାଜନାଥ ସିଂ, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ସମେତ ସମସ୍ତ ରାଜନେତା, ସେନା ଅଧିକାରୀ, ସାଧାରଣ ନାଗରିକ ମଧ୍ୟ ତାଙ୍କର ଅନ୍ତିମ ଦର୍ଶନ କରିଥିଲେ। ଏହା ସହିତ ଶ୍ରୀଲଙ୍କା ସେନାର ସିଡିଏସ୍ ତଥା କମାଣ୍ଡର ଜେନେରାଲ ଶିଭେନ୍ଦ୍ର ସିଲ୍ଭା, ପୂର୍ବତନ ସିଡିଏସ୍ ଆଦାମ ରବି ୱେଜିଗୁଣେରତ୍ନ ସାମିଲ ହୋଇଥିଲେ। ସେହିପରି ଭୁଟାନ ସେନାର ଦ୍ୱିତୀୟ ସର୍ବୋଚ୍ଚ କମାଣ୍ଡର ବ୍ରିଗେଡିୟର ଦୋର୍ଜି ରିନ୍ଚେନ୍ ଏବଂ ନେପାଳ ସେନାର ଉପମୁଖ୍ୟ ଲେଫ୍ଟନାଣ୍ଟ ଜେନେରାଲ ବାଲକ୍ରିଷ୍ଣା କାର୍କି ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ବିଶ୍ୱର ଅନେକ ଦେଶ ଜେନେରାଲ ରାୱତଙ୍କ ବିୟୋଗରେ ଦୁଃଖ ପ୍ରକାଶ କରିଛନ୍ତି। ବୁଧବାର ଜେନେରାଲ ରାୱତ ତାଙ୍କ ପତ୍ନୀ ମଧୁଲିକା ଓ ଅନ୍ୟ 12 ଜଣ କୁନ୍ନୁର ନିକଟରେ ଆର୍ମି ହେଲିକପ୍ଟର କ୍ରାସ୍ରେ ମୃତ୍ୟୁବରଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।